ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହିଦେଉଛି ଆଜି ଆମେ ଯାଉଛୁ ଖେଳ ଦେଖିବାକୁ। ତାହେଲେ ଭାଇ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଧାଂଶୁ ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପଡ଼ିଆରେ। ଦେଖନ୍ତୁ ପଡ଼ିଆ ବର୍ତ୍ତମାନ ଟସ୍ ପଡ଼ିଲାଣି। ଏଠି ବଲ୍ ଥୁଆ ହେଇଛି, କଲ୍ଡୁନାଟ ଦେଖନ୍ତୁ କେତେ ଟ୍ରଫି ଥୁଆ ହେଇଛି। ତ ବର୍ତ୍ତମାନ ବୋଲିଂ ଟିମ୍ ଆଇଲା ଭାରି କାନପୁର ଆଉ ବ୍ୟାଟିଂରେ 8 ଷ୍ଟାର। ବର୍ତ୍ତମାନ ଫାଷ୍ଟ ବଲ୍ଟି ସେ ଡିଫେନ୍ସ କରିଥିଲେ। ଦେଖନ୍ତୁ ଖେଳ ଦେଖନ୍ତୁ ମାଇଲେ ଫିଲ୍ଡିଂ କଲେ ଭଲ। ତ ବର୍ତ୍ତମାନ 4 ମାରିଦେଲେ। ତ ଦେଖନ୍ତୁ ଏକ ବିଶାଳ 6 ମାରିଦେଲେ। ତ ଏଇଟା କ୍ୟାଚ୍ ଆଉଟ୍ ହେଲା। ଆହୁରି ଗୋଟେ ଛକା। ତ ବର୍ତ୍ତମାନ ଆମେ ପଳେଇ ଆଇଲୁ ଘରକୁ, କାରଣ ଘରକୁ ଆସିବୁ ତାପରେ ଆମ ପଡ଼ିଆରେ ବି ଆମର ଖେଳିବାର ଅଛି। ତ ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି, କେତେ ଗାଡ଼ି ଥୁଆ ହେଇଛି ଏଠି, ଆହୁରି ଏପଟେ ଗାଡ଼ି ଥୁଆ ହେଇଛି। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ, ତାପରେ ଘରେ ଯାଇକି ଗାଁରେ ଆମ ପଡ଼ିଆରେ ଖେଳ ହେବ। ତ ବର୍ତ୍ତମାନ ଆମ ପଡ଼ିଆରେ ଖେଳ ଷ୍ଟାର୍ଟ ହେଇଗଲା ରେଡ୍ ବଲ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।